ହ୍ୟାଲୋ ଫ୍ରେଣ୍ଡ, ମୁଁ ଲିଟନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଜ୍ଞାସାକୁ। ପ୍ରକୃତିର କରାଳ ରୂପ ଆଗରେ ଏଠାରେ ସମସ୍ତେ ଫିକା ପଡ଼ିଯାଆନ୍ତି। ଯେପରି ଭାବରେ ପ୍ରକୃତି ତା'ର ଭୟଙ୍କର ତାଣ୍ଡବ ରଚିଥାଏ, ଏଠାରେ ମନୁଷ୍ୟର ଆଧୁନିକ ଜ୍ଞାନକୌଶଳ ମଧ୍ୟ ଫିକା ପଡ଼ିଯାଇଥାଏ। ସେଇ ପ୍ରକୃତି କବଳରୁ ନିଜକୁ କିପରି ବଞ୍ଚେଇବେ, ସେଥିପାଇଁ ବିଶ୍ୱର ଅନେକ ଦେଶ ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି। ଆଧୁନିକ ଜ୍ଞାନକୌଶଳର ବିକାଶ ହେବା ଫଳରେ ଅନେକ ସମୟରେ ମନୁଷ୍ୟ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ପାଇଁ କେତେକ ଡ୍ୟାମ୍ ନିର୍ମାଣ କରିଥାଏ। ତେବେ ଜାଣିବା ପୃଥିବୀର 5ଟି ଡ୍ୟାମ୍ ବିଷୟରେ। ତେବେ ବିଶ୍ୱର ଟପ୍ 5 ଡ୍ୟାମ୍ ମଧ୍ୟରେ ଜର୍ଜିଆର ଇଙ୍ଗୁରି ଡ୍ୟାମ୍ ଖ୍ୟାତି ଅର୍ଜନ କରିଛି। ଏହି ଡ୍ୟାମ୍ ପୃଥିବୀର ସବୁଠାରୁ ଉଚ୍ଚ କଂକ୍ରିଟ ଡ୍ୟାମ୍। ଏହାର ଉଚ୍ଚତା 891 ଫୁଟ। ଏହି ଡ୍ୟାମ୍ କାର୍ଯ୍ୟ 1961 ମସିହାରେ ଆରମ୍ଭ ହୋଇଥିଲା ବେଳେ ଏହାର ଶେଷ 1987 ମସିହାରେ ହୋଇଥିଲା। ତେବେ ଏହି ଡ୍ୟାମ୍ ଦେଖିବାକୁ ଯେତେ ସୁନ୍ଦର, ସେତେ ବିପଜ୍ଜନକ ମଧ୍ୟ। ତେବେ ଏହି ଡ୍ୟାମ୍ ଜର୍ଜିଆର ଏକ ତୃତୀୟାଂଶ ଜନସାଧାରଣମାନଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇଥାଏ। ସେହିପରି ବିଶ୍ୱର ଟପ୍ 4 ଡ୍ୟାମ୍ ଭାବରେ ଚୀନର ଥ୍ରୀ ଗଜେସ୍ ଡ୍ୟାମ୍ ପ୍ରସିଦ୍ଧି ଅର୍ଜନ କରିଛି। ଏହି ଡ୍ୟାମ୍ ପୃଥିବୀର ସବୁଠାରୁ ମଜବୁତ ଡ୍ୟାମ୍ ଭାବରେ ଜଣାଯାଏ ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ଡ୍ୟାମ୍ରୁ ପୃଥିବୀର ସବୁଠାରୁ ଅଧିକ ବିଜୁଳି ଉତ୍ପାଦନ କରାଯାଇଥାଏ, ଯାହାଫଳରେ ଏହା ବିଶ୍ୱବିଖ୍ୟାତ ହୋଇପାରିଛି। ଏହି ଡ୍ୟାମ୍ର ସୌନ୍ଦର୍ଯ୍ୟତା ଏବଂ ଚାକଚକ୍ୟକୁ ଦେଖିଲେ ଯେ କେହି ବି ଏହା ପ୍ରତି ଆକର୍ଷିତ ହୋଇଯାଇପାରେ। ତେବେ ଆଶଙ୍କା କରାଯାଉଛି, ଭବିଷ୍ୟତରେ ଏହି ଡ୍ୟାମ୍ କୌଣସି ପରିସ୍ଥିତିରେ ବି ଯଦି ଭାଙ୍ଗିଯାଏ, ତେବେ ଚୀନର ଲକ୍ଷ ଲକ୍ଷ ଲୋକଙ୍କର ଧନ ଜୀବନ ହାନି ହୋଇଯିବ। ତେବେ ବିଶ୍ୱର ତୃତୀୟ ବୃହତ୍ତମ ଡ୍ୟାମ୍ ଭାବରେ ତାଜିକିସ୍ତାନର ନ୍ୟୁରେକ୍ ଡ୍ୟାମ୍ ପ୍ରସିଦ୍ଧି ଅର୍ଜନ କରିଛି। ଏହା ମଧ୍ୟ ତାଜିକିସ୍ତାନର ଏକ ତୃତୀୟାଂଶ ଜନସାଧାରଣମାନଙ୍କୁ ବିଦ୍ୟୁତ ଯୋଗାଇଥାଏ। ତେବେ ଅନୁମାନ କରାଯାଉଛି, ଭବିଷ୍ୟତରେ ଯଦି ଏହି ଡ୍ୟାମ୍ କେବେ ଭାଙ୍ଗିଯାଏ, ତେବେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଓ ଜୀବିକା ନଷ୍ଟ ହୋଇଯିବ। ତେବେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ ଭାବରେ ଆଫ୍ରିକାର କରିବା ଡ୍ୟାମ୍ ପ୍ରସିଦ୍ଧି ଅର୍ଜନ କରିଛି। ତେବେ ଏହାର ସୌନ୍ଦର୍ଯ୍ୟତା ଏବଂ ଆଧୁନିକତା ଦେଖିଲେ ଯେ କେହି ବି ଏହା ଆଡ଼କୁ ଆକର୍ଷିତ ହୋଇଯାଇଥାଏ। ଏହି ଡ୍ୟାମ୍ 1970 ମସିହାରେ ନିର୍ମାଣ କରାଯାଇଥିଲା। ତେବେ ଏକ ରିପୋର୍ଟ ଅନୁସାରେ, ଯଦି ଭବିଷ୍ୟତରେ ଏହି ଡ୍ୟାମ୍ କେବେ ଭାଙ୍ଗିଯିବ, ତେବେ ଏହାଦ୍ୱାରା 3.5 ମିଲିୟନ ଲୋକ ପ୍ରଭାବିତ ହେବାର ସମ୍ଭାବନା ଅଛି। ବିଶ୍ୱର ସବୁଠାରୁ ବୃହତ୍ତମ ଏବଂ ବିପଜ୍ଜନକ ଡ୍ୟାମ୍ ଭାବରେ ଇରାକର ମସଲ ଡ୍ୟାମ୍ ପରିଚିତ। ତେବେ ଏକ ରିପୋର୍ଟ ଅନୁସାରେ, ଏହି ଡ୍ୟାମ୍ର ଅଧିକାଂଶ ଭାଗ ମାଟିରେ ନିର୍ମାଣ କରାଯାଇଛି। ବିଶ୍ୱର ସବୁଠାରୁ ଅଧିକ ଜଳଧାରଣ କ୍ଷମତା ଏହି ଡ୍ୟାମ୍ ମଧ୍ୟରେ ରହିଛି, ଯାହାଫଳରେ ଏହା ପୃଥିବୀରେ ବିଖ୍ୟାତ ହୋଇପାରିଛି ଏବଂ ସେତିକି ଆକର୍ଷଣ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ ଘଟିଛି। ତେବେ ଏକ ରିପୋର୍ଟ ଅନୁଯାୟୀ, ପୃଥିବୀରେ ଏହି ଡ୍ୟାମ୍ ଯଦି କେବେ ଭାଙ୍ଗିଯାଏ, ତେବେ ସମଗ୍ର ଇରାକ ଜଳମଗ୍ନ ହୋଇଯିବାର ସମ୍ଭାବନା ଅଛି। ତେବେ ଫ୍ରେଣ୍ଡ, ଏହା ଥିଲା ପୃଥିବୀର 5ଟି ବୃହତ୍ତମ ଡ୍ୟାମ୍ ବିଷୟରେ କିଛି ତଥ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।